ମୋର ନାମ ଲିପିନା, ବୟସ 22 ବର୍ଷ ହେବ। ଦେଖିବାକୁ କଳା ହେଲେ ଫିଗର ବହୁତ ଭଲ, ମାନେ ଦୁଧ 34 ଆଉ ଗାଣ୍ଡି ସାମାନ୍ୟ ଫୁଲିକି ରହିଥାଏ। ମୁଁ ଏବେ ଆମ ଘର ଛାଡି ମୋ ବଡ ଦିଦି ଘରେ ରହୁଛି, କାହିଁକି ନା ତାର ଦେହ ଖରାପ ଥିବାରୁ ଜିଜୁ ମତେ ତାଙ୍କ ଘରକୁ ନେଇଯାଇଥିଲେ ଆଉ ମୁଁ ମୋ ଦିଦିର ଶାଶୁ ଘରେ ରହୁଥିଲେ। ହେଲେ ମୋ ଜିଜୁ ବହୁତ ଭଲ ଲୋକ ଥିଲେ, ଖୁବ ଭଲ ବ୍ୟବହାର କରୁଥିଲେ। ହେଲେ ମୋ ଦିଦି ବଦଳରେ ମୁଁ ତାଙ୍କ ଘରରେ କିଛି କିଛି କାମ କରିଦେଉଥିଲି ଆଉ ମୋ ଦିଦିକୁ କାମରେ ସାହାଯ୍ୟ ମିଳିଯାଉଥିଲା। ଆଉ ମୁଁ ଏମିତି ଦିନେ ଗାଧେଇବାକୁ ଯିବା ସମୟରେ ଜିଜୁଙ୍କୁ ଦେଖିଲି, ସେ ଗାଧୁଆ ଘରର ଗୋଟିଏ କଣରେ ବସିକି ତାଙ୍କ ବାଣ୍ଡକୁ ଟେଙ୍ଗେଇ ହଲାଉଛନ୍ତି। ଆଉ କିଛି ଟାଇମ ପରେ ତାଙ୍କ ବାଣ୍ଡରୁ ମାଲ ବାହାରିଗଲା ଆଉ ସେ ଗାଧେଇ ସେଠାରୁ ଚାଲିଗଲେ। ଆଉ ମୁଁ ଭାବିଲି ମୋ ଦିଦିର ଦେହ ଖରାପ ଅଛି ଆଉ ସେ ଜିଜୁଙ୍କୁ ଗେହିବାକୁ ଦେଉନାହିଁ ବୋଧେ, ଆଉ ସେଥିପାଇଁ ଜିଜୁ ତାଙ୍କ ବାଣ୍ଡ ହଲାଉଛନ୍ତି। ତାପରେ ମୁଁ ବି ମୋ ଗାଧୁଆ ସାରି ସେଠାରୁ ଚାଲିଗଲି। ଠିକ ତାର ପରଦିନ ମୋ ଦିଦି ସକାଳୁ ଉଠି ମେଡିକାଲ ଯାଇଥିଲା ଆଉ ଘରେ ମୋ ଜିଜୁ ଆଉ ମୁଁ ଥିଲୁ। ମୋର ବି ଟିକେ ବାହାରକୁ ଯିବାର ଥିଲା ଆଉ ମୁଁ ଭାବିଲି ଦିଦିର ଗୋଟିଏ ଲୁଗା ପିନ୍ଧି କି ଯିବି। ହେଲେ ମତେ ଲୁଗା ପିନ୍ଧିବା ଜଣା ନଥିଲା ଆଉ ମୁଁ ଖାଲି ମୋ ଦୁଧ ଉପରେ ଗୋଟାଏ ବ୍ରା ପିନ୍ଧି ମୋ ଦେହରେ ସେମିତି ଲୁଗା ଗୁଡାଇ ହୋଇ ମୁଁ ଯାଇ ମୋ ଜିଜୁଙ୍କ ପାଖରେ ପହଞ୍ଚିଲି ଆଉ କହିଲି, ଜିଜୁ, ମତେ ଟିକେ ଲୁଗା ପିନ୍ଧେଇ ଦେବ? ଜିଜୁ କହିଲେ, ହଉ ରହ। ତାପରେ ସେ ଖଟରୁ ଉଠି ଆସିଲେ ଆଉ ଆସି ମୋ ଲୁଗାରେ ମୁଁ ମାରିଥିବା ଗଣ୍ଠି ଖୋଲିଦେଲେ ଆଉ ମୋ ଲୁଗା ପୁରା ତଳେ ପଡିଗଲା। ଆଉ ଏବେ ମୁଁ ଖାଲି ବ୍ରାରେ ଜିଜୁଙ୍କ ଆଗରେ ଛିଡା ହୋଇଥିଲେ ଆଉ ଜିଜୁ ମତେ କହିଲେ, ବା ଶାଳୀକି ବିଆ ହୋଇଛି ତୋର। ମୁଁ ମୋ ବିଆକୁ ଆଗରୁ ବହୁତ ଯତ୍ନ କରି ରଖେ ଆଉ ବିଆ ବାଳକୁ ସବୁବେଳେ ସଫା ରଖେ। ସେ ମତେ ଟିକେ ଓଲଟା ବୁଲାଇ ଦେଲେ ଆଉ ମୋ ପଛପଟୁ ମୋ ଗାଣ୍ଡିକୁ ଗୋଟିଏ ଚାପୁଡା ମାରିଲେ। ମୁଁ କହିଲି, ଜିଜୁ, କଣ ଦିଦି ନାହିଁ ବୋଲି ଏସବୁ କରୁଛ? ହେଲେ ଏସବୁ ଠିକ ନୁହେଁ। ହେଲେ ସେ ମୋ କଥା ନ ଶୁଣି ମତେ ଜାବୁଡି ଧରି ମୋ ବ୍ରା ଉପରେ ମୋ ଦୁଧକୁ ଚିପି ଚିପି ମୋ ଓଠରେ ଚୁମା ଦେବାକୁ ଲାଗିଲେ। ଆଉ କିଛି ଟାଇମ ପର୍ଯ୍ୟନ୍ତ ଚୁମା ଦେବା ପରେ ସେ ମତେ ଡାଇରେକ୍ଟ ଟେକି ନେଇ ବେଡ ଉପରେ ମୋ ଦୁଇ ଗୋଡକୁ ମେଲେଇ ପକେଇ ଦେଲେ ଆଉ ମୋ ବ୍ରାକୁ ତଳକୁ କରି ମୋ ଦୁଧ ବାହାରକୁ ବାହାର କରି ମୋ ଦୁଧକୁ ବହୁତ ଟାଇମ ଚୁଚୁମିଲେ ଆଉ ମତେ କହିଲେ, ଶାଳୀ, ତୋର କି ଦୁଧ ହୋଇଛି? ତୋ ଭଉଣୀର ବି ଏତେ ବଡ ଦୁଧ ନୁହେଁ। ମୁଁ କହିଲି, ଜିଜୁ, ମୋ ସହିତ ସେମିତି କର ନାହିଁ। ସେ କହିଲେ, ଶାଳୀ ମାନେ ଅଧା ଘର ବାଲି। ଏହା କହି ମୋ ଦୁଧକୁ ଆହୁରି ଚୁଚୁମିଲେ ଆଉ ସେପଟେ ନିଜ ପ୍ୟାଣ୍ଟ ଖୋଲି ମୋ ବିଆ ଉପରେ ତାଙ୍କ ବାଣ୍ଡ ଖସୁଥିଲେ ଆଉ ମୁଁ ପୁରା ହିଟ୍ ହୋଇସାରିଥିଲି। ଜିଜୁ କହିଲେ, ହଉ, ତୁ ଯଦି ମନା କରିବୁ ତାହେଲେ ମୁଁ ତତେ ଗେହିବି ନାହିଁ। ମୁଁ କହିଲି, ନାହିଁ ଜିଜୁ, ଏତେ ସବୁ କରିସାରିଲାଣି ଆଉ ମୋ ବିଆ ନାଳେଇ ଗଲାଣି, ଏବେ ତୁମ ବାଣ୍ଡ ମୋ ବିଆରେ ପୁରେଇ ଦିଅ ଆଉ ପୁରେଇବା ଆଗରୁ ତୁମେ ମତେ ବହୁତ ଚୁମା ଦିଅ। ତାପରେ ସେ ମୋ ଓଠକୁ ଓଠ ଲଗାଇଲେ ଆଉ ଆମେ ଦୁହେଁ ବହୁତ ସମୟ ଚୁମା ଦିଆ ନିଆ ହେଲୁ। ତାପରେ ସେ ମୋ ବିଆକୁ ମେଲେଇ ଧରି ତାଙ୍କ ବାଣ୍ଡ ଧୀରେ କରି ମୋ ବିଆରେ ପୁରେଇ ଦେଲେ। ମୁଁ ଆଡ କରି ଚିଲେ ଇଲି ଆଉ ଜିଜୁ ମତେ ବେହିବାକୁ ଲାଗିଲେ। ସେ ମତେ କହିଲେ, ତୋର ବୟଫ୍ରେଣ୍ଡ କଣ ତତେ କିହେ ନାହିଁ? ମୁଁ କହିଲି, ହମ, ହେଲେ ତାର ବାଣ୍ଡ ଟିକେ ଛୋଟ ହେବ ଆଉ ବହୁତ କମ ସମୟ ଭିତରେ ତାର ବାହାରି ଯାଏ। ଜିଜୁ କହିଲେ, ହଉ। ଏହା କହି ମୋ ଦୁଧକୁ ଚିପି ଧରି ମୋ ବିଆରେ ଗେହୁଥିଲେ ଆଉ କିଛି ଟାଇମ ପରେ ସେ କହିଲେ, ମୁଁ ହାଲିଆ ହୋଇଗଲି ଆଉ ମୁଁ ଶୋଇ ପଡୁଛି, ତୁ ମୋ ଉପରକୁ ଆସିଯା। ତାପରେ ସେ ଖଟରେ ଶୋଇ ପଡିଲେ ଆଉ ମୁଁ ତାଙ୍କ ବାଣ୍ଡକୁ ମୋ ବିଆରେ ପୁରେଇ ତାଙ୍କ ଉପରେ ବସିଲି ଆଉ ଉପର ତଳ ହୋଇ ଗେହି ହେବାରେ ଲାଗିଲି। କହିଲି, ଜିଜୁ, ଆଜି ଏମିତି କରିବି, ତୁମ ସବୁ ମାଲ ବାହାର କରିଦେବି। ଜିଜୁ ମତେ କହିଲେ, ମୁଁ ଜାଣିଛି ତୁ ମତେ ଗାଧୁଆ ଘରେ ବାଣ୍ଡ ହଲେଇବାର ଦେଖି ନେଇଥିଲୁ ଆଉ ସବୁ କିଛି ଦେଖିଛୁ। ମୁଁ କହିଲି, ହେଲେ ଜିଜୁ, ତୁମେ କେମିତି ଜାଣିଲେ? ଜିଜୁ କହିଲେ, ଆରେ ମୁଁ ତୋ ପାଇଁ ବାଣ୍ଡ ହଲାଉଥିଲି ଯେମିତି ତୋ ବିଆ ମୋ ବାଣ୍ଡ ଦେଖି ନାଳେଇ ଯିବ। ମୁଁ କହିଲି, ଆଚ୍ଛା ଜିଜୁ, ଏମିତି କଥା। ମୁଁ ଜିଜୁଙ୍କ ବାଣ୍ଡ ଉପରେ 15 ମିନିଟ ଗେହି ହେବା ପରେ ମୁଁ ଗେହିବା ବନ୍ଦ କରୁଥିଲୁ, ହେଲେ ସେ ମତେ କହିଲେ, ଏବେ ନୁହେଁ, ଆଉ ଟିକେ। ତାପରେ ମୁଁ ସେମିତି ଗେହି ହେବାରେ ଲାଗିଲି ଆଉ ଜିଜିଙ୍କୁ କହିଲି, ହେଲେ ଜିଜୁ, ତୁମର ବାହାରି ନାହିଁ। ସେ କହିଲେ, ନାହିଁ, ବାହାରିବ। ମୁଁ ଉଠି ଯିବାକୁ ଚେଷ୍ଟା କରୁଥିଲି, ହେଲେ ସେ ମତେ ଜାବୁଡି ଧରି ତଳପଟୁ ଗେହିଲେ ଆଉ ତାଙ୍କ ବୀଜ ବାହାରି ମୋ ବିଆରେ ପଡିଲା ଆଉ ସେତେବେଳେ ମୋ ବିଆରୁ ପାଣି ବାହାରି ସାରିଥିଲା, ହେଲେ ସେ ମତେ ଜମା ଛାଡୁ ନଥିଲେ। ମୁଁ କହିଲି, ଜିଜୁ, ଛାଡିଦିଅ, ତୁମର ବାହାରି ଗଲା। ସେ କହିଲେ, ବାଣ୍ଡ ଏପର୍ଯ୍ୟନ୍ତ ଶୀତଳ ହୋଇନାହିଁ। ଏହା କହି ମତେ ମାଡି ବସି ତଳ ପଟୁ ଗେହିଲେ ଆଉ କିଛି ଟାଇମ ପରେ ସେ ମତେ କହିଲେ, ହଉ, ଏବେ ଉଠିଲୁ, ତୋ ବିଆ ଦେଖିବା। ତାପରେ ମୁଁ ଉଠି ଖଟରେ ଦୁଇ ଗୋଡ ମେଲେଇ ପଡିଗଲି ଆଉ ସେ ମୋ ବିଆ ମେଲେଇ ଦେଖିଲେ। ମୁଁ କହିଲି, ଜିଜୁ, ବିଆ ପୁରା ବୀଜରେ ପୁରି ଯାଉଛି। ସେ କହିଲେ, ହଁ, ପୁରା ତୋ ମାଲ ଆଉ ମୋ ମାଲ ମିଶି କ୍ରିମ ହୋଇଯାଇଛି। ଏହା କହି ମୋ ବିଆକୁ ହାତରେ ଘଷିଲେ ଆଉ କହିଲେ, ହଉ, ତୁ ଏବେ ଯା, ମୁଁ ତୋ ପାଇଁ ରାତିରେ ବଟିକା ଆଣିଦେବି, ତୁ ଖାଇନେବୁ। ହେଲେ ଏବେ ତୋ ଦିଦି ଆସିବା ଟାଇମ ହୋଇଗଲାଣି। ଆଉ ତାପରେ ମୁଁ ଉଠି ସେଠାରୁ ଚାଲି ଆସିଲି ଆଉ ସେଦିନ ତଗରୁ ଜିଜୁ ମତେ ଯେତେବେଳେ ସୁଯୋଗ ମିଳୁଥିଲା ମତେ ଗେହୁଥିଲେ ଆଉ ଖୁବ ମଜା